ପ୍ରଥମରୁ ଆଜ୍ଞା ମୋ ପିଲାବେଳଠୁ ଏ ଚାଷ ବିଷୟରେ, ମାନେ ଚୁଙ୍ଗୁଡ଼ି ଚାଷରେ କରି କରି ଆସୁଥିଲି ବାପା ଥାଇକି। ତାପରେ ଆଜ୍ଞା ଚୁଙ୍ଗୁଡ଼ି ଚାଷ ଏମିତି ଧୀରେ ଧୀରେ ଭଲ ହେବାରେ ଲାଗିଲା। ସେତେବେଳକୁ ରୋଗ ନଥିଲା। ଆମର ହର୍ଷଦୀପ ସାଇଡ଼୍ରେ ଅଛି ସେ କମ୍ପାନୀ। ଯେତେବେଳେ ଆସିଲା, ସେଇଠୁ ଆଜ୍ଞା ବହୁତ ପରିମାଣରେ ସେ କରିବା ଦ୍ୱାରା ରୋଗ ବ୍ୟାପିଲା। ଆମର ଆଉ ଚୁଙ୍ଗୁଡ଼ି ଚାଷ ସେତେବେଳେ ହେଲାନି। ଯିବ ଯିବ, ମାନେ ଛୋଟରୁ ବଡ଼ ହେଇଯିବ, ଯେତେବେଳେ ଧରିବାକୁ ମାସେ କି 2 ମାସ ଥିବ, ତା ଭିତରେ ଆଜ୍ଞା ନଷ୍ଟ ହେଇଯିବ। ଗେଣ୍ଡୁ ଫୁଟିଲା ପରେ ତାକୁ କହୁଛନ୍ତି ହାଇ ସ୍ପଟ୍, ସ୍ପଟ୍ ବୋଲି କହୁଛନ୍ତି। ସେ ସ୍ପଟ୍ ଯେତେବେଳେ ସେ ଚୁଙ୍ଗୁଡ଼ିକି ଧରିବ, ଆଉ ବଞ୍ଚିବାର ନାହିଁ। ତା ପାଇଁ ବୋଲି ମେଡ଼ିସିନ ନାହିଁ। ଆଗେ ଆଗେ ସାର୍ ମାନେ କହିଲେ, ଏଇଟା ପକ, ସେଇଟା ପକ, ଆଉ ପାଣି ଚେଞ୍ଜ କର, ଆଉ ଡଲମାଇଟ୍ ପକ, ଚୂନ ପକ। ସେ ସେ ଉପାୟ ସବୁ ବହୁତ କରିସାରିଲୁଣି। ବହୁତ ଲୋକ ଏ ଏରିଆ ସାରା ପୁରା ଲସ୍ ହେଲେଣି। ଲାଷ୍ଟକୁ ସାର୍ ମାନେ କହିଲେ ଯେ ବାବୁ, ଚୁଙ୍ଗୁଡ଼ି ଚାଷକୁ ଆମେ ଦୂରରୁ ଜୁହାର କରୁଛୁ, କାହିଁକି କିଛି ଆମ ପାଖରେ ଉପାୟ ନାହିଁ। ସେଥିପାଇଁ ଚୁଙ୍ଗୁଡ଼ି ଚାଷ ଆପଣଙ୍କର ଇଚ୍ଛା ହେଲେ କର ବା ନହେଲେ ନ କର। ମାନେ ମାଛ ଚାଷ କିଛି ବାହାରିଛି ନୂଆ ପଦ୍ଧତିରେ କରନ୍ତୁ ବୋଲି ସୋନପୁରରେ ହୋଇଥିଲା ଟ୍ରେନିଂ ମିଟିଂ ହେଇଥିଲା। ସେଠି କୁହାଗଲା ଆମକୁ ଯେ ବାବୁ, ଚୁଙ୍ଗୁଡ଼ି ଚାଷ କରିକି ଆମର ଚାଷୀମାନେ ଖାଇବାକୁ ବି ମିଳିଲାନି। ସେଥିପାଇଁ ଆଉ ନିଜ ନିଜ ଇଚ୍ଛାରେ କୁଣ୍ଡଳ ମାଛ ଅଛି, ଖଇଙ୍ଗା ମାଛ ଅଛି, ସେବା ମାଛ ଅଛି, ଆଉ ଭେକ୍ଟି ମାଛ ଅଛି। ସେ ମାଛକୁ ଆଣିକି ଚାଷ କରିକି ପରିବାରକୁ ପୋଷି ପାରିବ, କିନ୍ତୁ ଚୁଙ୍ଗୁଡ଼ି ଚାଷକୁ ଆଉ ଆମେ ପାରିଲୁ ନାହିଁ। ତା ପାଇଁ କିଛି ଆଉ ମେଡ଼ିସିନ ନାହିଁ କହିବାରୁ ଆଜ୍ଞା ଆଉ ସେ ସମୟରେ ସେବା ମାଛ ଥିଲା ବି ଛାଡ଼ିଲୁ। ଏମିତି ହେଇକି ଦୁଃଖ ସୁଖରେ ସେବା ମାଛରେ ଅଳ୍ପ ଚୁଙ୍ଗୁଡ଼ି ଛାଡ଼ିବୁ, ହୋଇଯିବ ପୁରା ଆଶା ରହିକି। ସେ ଚୁଙ୍ଗୁଡ଼ି ତ ହୋଇଗଲେ ଗୋଟେ ଗୋଟେ ବନ୍ଧ ଭଲ ଭାବରେ ହୋଇଯିବ, ପଇସାଟି ପାଇବୁ। ଆଉ ଯଦି ନହେଲା, ଆଉ ସେ ନଷ୍ଟ ହେଇଯିବ, କିନ୍ତୁ ମାଛ ନଷ୍ଟ ହେବନି, ମାଛରୁ ପାଞ୍ଚ ପଇସା ପାଇବୁ। ଏମିତି ଆଜ୍ଞା କିଛି ଦିନ ଗଲା ପରେ ଆମକୁ କଙ୍କଡ଼ା ଚାଷ ଜୁଟିଲା। ଜୁଟିବାରୁ ଆଜ୍ଞା ଆମେ କଙ୍କଡ଼ା ଚାଷ ଉପରେ ବି ବିଶ୍ୱାସ କରୁନଛୁ ଯେ କଙ୍କଡ଼ା ଚାଷ କେମିତି କରିବୁ, କଙ୍କଡ଼ା ଚାଷ କରାଯାଏନି, କେମିତି ଆମେ କରିବୁ? ଜଣେ ଲୋକ କହିଲା, ନା ସେ ଚାଷ ହେବ, ତୁମେ କର। ଏମିତି ଆଜ୍ଞା ଆମେ କାବିଟି ବୋଲି ଅଛି, ସେଇଠୁ ଆମେ ଜାଆଁଳ ଆଣିଲୁ, ଚାଷ ଆରମ୍ଭ କଲୁ। ଆଜ୍ଞା ବହୁତ ବଢ଼ିଆ ହେଲା, କମ୍ ପଇସାରେ ମିଳିଲା। ଆମେ ହେଉଛୁ ପ୍ରଥମ ଥର ଚାଷ କଲୁ, ମାନେ ଏଇ ଏରିଆରେ କିଏ କରିନାହାନ୍ତି ସେତେବେଳକୁ। ଏବେ ଠିକ୍ ହେବ 10 ବର୍ଷ ତଳର କଥା। ସେଇଠୁ ଆଜ୍ଞା ଆମେ ଚାଷ କରିକି ପାଞ୍ଚ ପଇସା ପାଇଲୁ। ଆଉ କଙ୍କଡ଼ା ବିଷୟ ବି ଜାଣିନଥିଲୁ, ବହୁତ କଥା କଙ୍କଡ଼ାରୁ ଜାଣିଲୁ। ସେତେବେଳକୁ ଥିଲା ଜିଏଲ୍ ଗ୍ରୀନ୍ କଙ୍କଡ଼ା କହୁଥିଲେ। ସେ ଗୋଟେ ଟାଇପ୍ର ଦେଉଥିଲେ। ସେ ଗ୍ରୀନ୍ କଙ୍କଡ଼ାକୁ ଆଣିକି ଛାଡ଼ୁଥିଲୁ କମ୍ ରେଟ୍ରେ। ତାପରେ ଆଜ୍ଞା ଆମର ଫିସରୀ ଡିପାର୍ଟମେଣ୍ଟର ବିଷ୍ଣୁ ପ୍ରାଣୀଗ୍ରାହୀ ବୋଲି ସାର୍ ଥିଲେ, ଅର୍ଡ଼ିନାର ସାର୍ କହୁଛନ୍ତି, ତାଙ୍କେ ଆମକୁ ବହୁତ ଗଭୀର କଥା କହିଲେ, ବହୁତ ସହାନୁଭୂତି ଦେଲେ। ଆଉ ଆମକୁ ଆଗକୁ ଯିବା ପାଇଁ, ଉନ୍ନତି ଗତି କରିବା ପାଇଁ ବହୁତ ତାଙ୍କେ ଆମକୁ କହିଲେ ଯେ ବାବୁ, ଏମିତି କର, ଆଉ ଟିକେ ଉନ୍ନତି ଧରଣର କର, ଆଉ ବିକ୍ରି କେମିତି କରିପାରିବ? ଏ ଯେଉଁ ଗାଁରେ ବିକ୍ରି କରିପାରୁଛ, ବାହାରକୁ କେମିତି ପଠେଇଲେ ପାଞ୍ଚ ପଇସା ପାଇବ ଆଉ ଅଧିକ ଲାଭବାନ ହେବ, ସେଥିରୁ ବାଟ ଦେଖେଇଲେ। ତାଙ୍କ ଦ୍ୱାରା ହିଁ ଆମେ ବହୁତ ସୁବିଧା ପାଇଲୁ। ପୁଣି ଆଉଥରେ ଏ ଯେଉଁ ଦୁଇଟା ବନ୍ଧ କରୁଥିଲୁ, ଚାରିଟା ବନ୍ଧ କଲୁ। ଆଉ ଯେଉଁ ଦୁଇଟା ବନ୍ଧକୁ 50,000, 75,000 ସାରିଥିଲୁ, ତାହିଁରେ ଲକ୍ଷରୁ 1.5 ଲକ୍ଷ ଟଙ୍କା ପାଉଥିଲୁ। ଚାରିଟା ବନ୍ଧ ଯେତେବେଳେ କଲୁ, 2,50,000, 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି 5 ଲକ୍ଷରୁ 6,50,000 ପର୍ଯ୍ୟନ୍ତ ଆମେ ପାଇଲୁ। ଏମିତି ଆଜ୍ଞା ଆମେ ଧୀରେ ଧୀରେ ଚାଷ ଆମେ ଏବେ ବି କରୁଛୁ। କଙ୍କଡ଼ାର ହେଉଛି ପ୍ରିୟ ଖାଦ୍ୟ ହେଉଛି ମାଛ ଖାଦ୍ୟ। ଯେତେ ଭଲ ମାଛ ହେବ, ସଜ ମାଛ ହେବ, ଚିଲିକା ମାଛ ହେବ, ସେ ସେତେ ଆଗ୍ରହରେ ଧାଇଁ ଧାଇଁ ଆସିକି ଗୁଡ଼େଇକି ମାଡ଼ଗୋଳ ଲାଗିକି ସେ ଖାଇପାରିବ ଆଉ ସୁସ୍ଥ ସବଳ ବି ରହିପାରୁଛି। ଆଉ ଯେତେବେଳେ ଶୁଖୁଆ ଗନ୍ଧିଆ ମନ୍ଧିଆ ପକାଇବା, ପାଣିକି ଅସୁବିଧା ହେଉଛି। ସେଥିପାଇଁ ଆମକୁ ଟିକେ ରେଟ୍ ହୋଇ ପଛେ ଆମକୁ ଦରକାର ସଜ ମାଛ, ଫ୍ରେଶ୍ ଥିବ ମାଛ। ସେ ମାଛ ଆମେ ପକାଇଲେ ଆମର କଙ୍କଡ଼ା ଭଲ ରହିବ ଆଉ ପାଣି ବି ଆମର ଭଲ ରହିବ ଆଉ ପାଞ୍ଚ ପଇସା ଆମକୁ ମିଳିପାରିବ। ଆଉ ଯଦି ଆମେ ଲୋଭ କରିବା ଯେ ଆମର ଶୁଖୁଆଟା ଶସ୍ତାରେ ମିଳୁଛି, ଗନ୍ଧିଆ ଆଉ କ'ଣ ହଉ ପକାଇଦେବା, ତାଙ୍କେ ଖାଇଦେଉଛି, ଆମକୁ ଲାଭ ହେଇଯିବ, ନାହିଁ, ସେମିତି ନାହିଁ। ଆମକୁ ଦରକାର ସଜ ମାଛ ଆଉ ଚିଲିକା ମାଛ। ସମୁଦ୍ର ମାଛ ବି ସିଏ ଅଳ୍ପ ସମୟ ରହିଲେ ବେଶୀ ତା'ର ଗନ୍ଧିଆ। ସେଥିପାଇଁ ଆଜ୍ଞା ଆମେ ଚିଲିକା ମାଛ ପକାଉଛୁ, ଚିଲିକା ମାଛ ପକାଉଛୁ। ଆଉ ଯାହା ଏବେ ଆମେ ଧରିବା, ଆମେ ବଡ଼ ବାଛି ବାଛି ଆମେ ଧରିକି ବିକ୍ରି ବି କରୁଛୁ। ବିକ୍ରି କରି ସାରିଲୁନି ଆଜ୍ଞା। ଆମର ଏମିତି ଚାଷ କରୁଛୁ। କମ୍ପାନୀ ଯିବା ରେଟ୍ ହେଲେ 500 ଗ୍ରାମ, 520 ଗ୍ରାମ ହେବା ଦରକାର। କାହିଁକି ସେଇଟା ହେଲେ ବାହାରକୁ ପଠାଉଛି, ସେଠି 20 ଗ୍ରାମ, 10 ଗ୍ରାମ ଥିଲେ ସେଠିକି ଗଲାବେଳକୁ ଠିକ୍ 500 ଗ୍ରାମ ଆସିବ, ଠିକ୍ ରେଟ୍ କମ୍ପାନୀ ଦେଇପାରିବ। ଆଉ ଯେ ଆଉ କମ୍ପାନୀ ଦେବ ସତ, କିନ୍ତୁ କଙ୍କଡ଼ା ବି ସେମିତି ଠିକ୍ ଥିବା ଦରକାର। କାହିଁକି କଙ୍କଡ଼ା ଷ୍ଟ୍ରଙ୍ଗ ଦରକାର, ଯେମିତିକି ତା'ର ତଳ ପଟକୁ ପେଟକୁ ଚାପିଲେ ଟାଣ ହେବା ଦରକାର। ସେ ଟାଣ ହେଲେ ହିଁ କମ୍ପାନୀ ନେଉଛି। ଯଦି ନରମ ହେଲା, ଦବିଗଲା ତା'ର ପଛପଟ ପେଟର, ସେଟାକୁ କମ୍ପାନୀ ନେବନି। ସେଇଟା କ'ଣ କରିବୁ? ବନ୍ଧରେ ଛାଡ଼ିବୁ, ନାଇଁ ତ ବୋଲେ ଆମେ ଲୋକାଲ୍ ମାର୍କେଟରେ ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଆମେ ଦେଇଦେବୁ। 500 ଗ୍ରାମ ଆଜ୍ଞା ଏବେ ବର୍ତ୍ତମାନ ଥିଲା 750, ବର୍ତ୍ତମାନ 50 ଟଙ୍କା କମିଛି, 650 ଅଛି। 510 ଗ୍ରାମ, 20 ଗ୍ରାମ ଆଜ୍ଞା। ଲୋକାଲରେ ଦେଲେ ଆଜ୍ଞା ତାଠୁ 50 କମି ଯାଉଛି, 5 ଟଙ୍କା ଯାଉଛି, 550 ଯାଉଛି। ଆଉ ଯଦି ଦରକାର ଥିବ ବୋଲେ 600 ଟଙ୍କା ବି ଯାଉଛି। ଏଇଟା ଗ୍ୟାରେଣ୍ଟି ନାହିଁ, କିନ୍ତୁ କମ୍ପାନୀର ହେଉଛି ଗୋଟେ ରେଟ୍। ଏକ ତ କମିଲେ ମାସ ସାରା କମିବ ନାଇଁ, ବଢ଼ିଲେ ବି ମାସ ସାରା ବଢ଼ିକି ରହିବ। ଆଉ ଯଦି ଆମେ 100 ଗ୍ରାମ ଗୁଡ଼ାରୁ 50 ଗ୍ରାମ ଯଦି ଛାଡ଼ିଥିବା, 5 ମାସ, 5 ମାସ 15 ଦିନ ଲାଗିପାରେ ଆଜ୍ଞା, 500 ଗ୍ରାମ, 550 ଗ୍ରାମ ହେବାକୁ ଆଜ୍ଞା। 4 ଏକର, 4 ଏକରକୁ 7 ନଉତି କମ୍ ଆଜ୍ଞା। ଗୋଟେ ଏକରରେ ଆନୁମାନିକରେ ଆମକୁ କ'ଣ କହିଥିଲେ ଆମର ଫିସରୀ ଡିପାର୍ଟମେଣ୍ଟରୁ ଯେ ଆମେ ସ୍କୋୟାର ଫୁଟରେ ଗୋଟିଏ ଏକରକୁ 800ରୁ 1000 ଛାଡ଼ନ୍ତୁ। କାହିଁକି ଫ୍ରିରେ ରହିଲେ ଭଲ ଭାବରେ ବଢ଼ିବ, ଗ୍ରୋଥ୍ ହୋଇକି 5 ପଇସା ମିଳିବ। ଆମେ ଆଜ୍ଞା ଯଦି ମିଳିଲା ବୋଲେ ଆଉ ଟିକେ 5 ପଇସା ମିଳିବ ବୋଲି ଆମେ 1500, 2000, 1200 ଏମିତି ଛାଡ଼ୁଛୁ। ବର୍ତ୍ତମାନକୁ ଏବେ ବି ଛାଡ଼ିଛୁ 2000 ପର୍ଯ୍ୟନ୍ତ। କଳା କଙ୍କଡ଼ା ଗୋଟିଏ ଏକରରେ ଆଜ୍ଞା 1500ରୁ 2000 ରହୁଛି ଆଜ୍ଞା। ସେମାନେ ଆମେ ଛାଡ଼ିଥିବା 100 ଗ୍ରାମ, 50 ଗ୍ରାମ, ଗୋଟେ ସାଇଜ୍ ତ ମିଳୁନି ଚିଲିକାର ଜିନିଷ। 100 ଗ୍ରାମ, 50 ଗ୍ରାମ, 150 ଗ୍ରାମ ଏଗୁଡ଼ାକ ଆମେ ଛାଡ଼ିବୁ। ଛାଡ଼ିଲେ କ'ଣ ହେଉଛି ଆଜ୍ଞା, 3 ମାସ, 4 ମାସ ବଳେ, 4 ମାସ 15 ଦିନ ଏ ସମୟରେ କିଏ ଯାଇଥିବ 400 ଗ୍ରାମ, କିଏ ଯାଇଥିବ 350 ଗ୍ରାମ, କିଏ ଯାଇଥିବ 520 ଗ୍ରାମ, 550 ଗ୍ରାମ। ତାଠୁ ଯଦି ବଡ଼ଟା 600 ଗ୍ରାମକୁ ପଳାଇବ ଆଜ୍ଞା। 600 କଙ୍କଡ଼ା ତିନି ଭାଗ କରିଦେବା ତାକୁ। 900 କଙ୍କଡ଼ାକୁ 300 କଙ୍କଡ଼ା ପଳାଇବ 600 ଗ୍ରାମ, 300 କଙ୍କଡ଼ା 600 ଗ୍ରାମ ପଳାଇବ। ପୁଣି ଆଉ 300 କଙ୍କଡ଼ା 500, 550 ଗ୍ରାମ। ପୁଣି ଆଉ 300 କଙ୍କଡ଼ା 350, 250 ଏ ଟାଇପ୍ ରହିବ। କ'ଣ କେତେ ପର୍ଯ୍ୟନ୍ତ? 3 ମାସରୁ 4 ମାସ ଭିତରେ। ପୁଣି ଯଦି ଆଉ 2 ମାସ ରଖିବା, ସେ ଯିବ ବଡ଼କୁ, ଏକ୍ସେଲ କହୁଛେ। ମାନେ ଏକ୍ସେଲ 850 ଗ୍ରାମରୁ କେଜି, 1 କେଜି ପର୍ଯ୍ୟନ୍ତ ସେ ହେଉଛି ଏକ୍ସେଲ। ସେ ଯିବ 800 ଗ୍ରାମରୁ କେଜି ପର୍ଯ୍ୟନ୍ତ। ସେ ଆଉ ଭଲ ରେଟ୍ ହେବ, ଆଉ ଟାଣ ହେଇଥିଲେ କମ୍ପାନୀ ଧରିକି ତାକୁ ନେବେ, ଭଲ ପଇସା ଦେଉଛେ ଆଜ୍ଞା। ଗୋଟେ ଏକରରେ ଖର୍ଚ୍ଚ ମାନେ 75ରୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି। କାହିଁକି ତା'ର କଙ୍କଡ଼ା ଛାଡ଼ିବାକୁ ଗଲେ ଘେରି ଦରକାର। କାହିଁକି ଘେରି ନଥିଲେ କଙ୍କଡ଼ା ବାହାରକୁ ପଳାଇବ। ପଦଳା ପାଣି ଥିବ, ବର୍ଷା ହେଇଯିବ ବୋଲେ ଏ ଯେଉଁ ଗାଟର ପାଣି ଧୀରେ ଧୀରେ ଖସିବ, ସେ ଧୀରେ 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 ଉଠିକି ବାହାରକୁ ପଳାଇବ, ଦେଖିପାରିବନି ତାକୁ। ସେତେ ଦେଖିଲେ ଆଗ ବାଇଚାନ୍ସରେ ଦେଖିପାରିବ। ତା ପାଇଁ ବୋଲି ଘେରି। ଘେରି ହେଲେ କ'ଣ ଦରକାର ପଡ଼ୁଛି? କିଳା, ମଶାରୀ। ତାକୁ ଫାଷ୍ଟରେ ଘେରି ମାରିବୁ, ମାନେ ଏ ଲାଗିଛି କିଳା ମଶାରୀ ଲାଗିବ। ଗୋଟେ ବେଣ୍ଡେଲ ହେଉଛି 1000ରୁ 1200 ଟଙ୍କା। ଆଉ ତା'ର କିଳା ଯେଉଁ ଖୁଣ୍ଟି କହୁଛେ, ସେ ହେଉଛି 300 ଟଙ୍କା। ଗୋଟିଏ ଏକରକୁ 20 ଖାନ୍ଦିଆ, ଆମର ଖାନ୍ଦିଆ କହୁଛୁ ବିଡ଼ା, ଗୋଟେ ଖାନ୍ଦିଆ 350, 300, 250 ପଡ଼ୁଛି। ସେଇଟା ଆମେ 15 ଖାନ୍ଦିଆ, 20 ଖାନ୍ଦିଆରେ ବେଡ଼ିବୁ। ଆଉ ମଶାରୀ 5 ବେଣ୍ଡଲ ଲାଗୁଛି ଗୋଟେ ଏକରାକେ ଆଜ୍ଞା। ବେଡ଼ିଲା ପରେ ପାଣି ହେବ, ଚୂନ ଛାଡ଼ିବୁ। ଚୂନ ଛାଡ଼ିକି ତାପରେ ଆଜ୍ଞା ଆମେ ଜାଆଁଳ ଧୀରେ ଧୀରେ ଆରମ୍ଭ ହେବୁ। ହେଲେ ଜାଆଁଳ ଛାଡ଼ିଲେ କ'ଣ ହେଉଛି, ଗୋଟେ ଥରେ କଙ୍କଡ଼ା ଜାଆଁଳ ମିଳୁନି। ଆଜି 5 କିଲୋ, କାଲିକି 2 କିଲୋ, ପରଦିନକୁ ନାହିଁ, ତା ପରଦିନ 10 କିଲୋ ମିଳିପାରେ। ଏମିତି ଆଜ୍ଞା ଆମେ ଆଣିଲେ, 5 କିଲୋ ଆଣିଲେ ତାକୁ ଗଣିମୁ ଯେ କେତେ ଆସିଲା। 3 କିଲୋରେ ଆଜ୍ଞା ଛୋଟ ହେଇଥିଲେ 100ଟା ଆସିବ, 120 ଆସିବ। ଆଉ ଟିକେ ବଡ଼ ହେଇଥିଲେ ଆଉ 80ଟା, 90ଟା ଏମିତି ଆସିବ। ଏବେ ଏତିକି ଛାଡ଼ିଲା ଭିତରେ ଆମକୁ ମାସେ ଲାଗୁଛି, ଦେଢ଼ ମାସ ବି ଲାଗୁଛି, 1500 2000 ମାନେ ଛାଡ଼ିବା ପାଇଁ ଅଳ୍ପ ଅଳ୍ପ କରିକି। ହେଲେ ଆମର ଜାଳ ଛଡ଼ା ହେଲା ପରେ ଖାଦ୍ୟ ଅଳ୍ପ ଅଳ୍ପ ଦେଉଥିବୁ। ଛାଡ଼ା ହେଲା ପରେ ପୁରା ଭଲ ଭାବରେ ଖାଦ୍ୟ ଦେବୁ। କେତେ ଖାଇବ ମାନେ 1000 କଙ୍କଡ଼ା ଦିନକୁ ଆମର 100 ଗ୍ରାମ ହେଉଛି ବୋଲେ ଆଜ୍ଞା 10 କିଲୋ ଖାଦ୍ୟ ଖାଇବ। ଯଦି ଆମର 2000 କଙ୍କଡ଼ା ଛାଡ଼ିଛୁ, 15 କିଲୋରୁ ଆମେ 18 କିଲୋ 20 କିଲୋ ଆମେ ଦେବୁ। ଆଉ ଖାଦ୍ୟ ତ ମିଳିବାର ଠିକ୍ ନାହିଁ। କମ୍ପାନୀ ଖାଦ୍ୟ ହେଲା ଆଜ୍ଞା ଚୁଙ୍ଗୁଡ଼ିକି ମାପ ହିସାବରେ ତୁଳ ହୋଇକି ଏତିକି ଆମେ ଜାଳ ଛାଡ଼ିଛୁ ଆଉ ଏତିକି ଖାଦ୍ୟ ଦିଆଯାଉ, ତାକୁ ମାପ ହିସାବରେ ଟାଇମ୍ ହିସାବରେ ଦିଆଯାଉଛି। ଆକୁ ଆଜ୍ଞା ଟାଇମ୍ ବି ରଖି ହେଉନି। କାହିଁକି ଆଜି ତ ମାଛ ମିଳିଲେ ପକାଉଛୁ, ନ ମିଳିଲେ ଆଜ୍ଞା ସେମିତି ଆମେ ରହୁଛୁ। ଶୁଖୁଆ ଥିଲେ ତ ପକାଉଛୁ, ନହେଲେ ବି ଦିନେ 2 ଦିନ ରହିବାକୁ ପଡ଼ୁଛି। ଯେଉଁଦିନ ମାଛ ମେଳା ଟିକେ ଶସ୍ତା ହେଇଥିବ, ଅଧିକ ବି ମାନେ 10 କିଲୋ ପାଖରେ 15 କିଲୋ ପକାଇ ଦେବୁ। ଆଉ ପକାଇଲା ଭିତରେ ଯଦି ଖାଇଲା ଖାଇ ଖାଇ ଯାହା ବଳକା ରହିଲା ସେ ପୋଚିକି ବାସିଯିବ। ବାସିଗଲେ ପୁରା ଉପରକୁ ଭାସିବ, ଭାସିକି ଗୋଟେ ତଡ଼େ ଲାଗିବ। ତା ପାଇଁ ଆମେ ରଖିଛୁ ପେରଣା କହୁଛୁ ତାକୁ, ସେ ପେରଣା ଦ୍ୱାରା ବାହାର କରିଦେବୁ। ଆଉ ସେ ଜିନିଷଟାକୁ ଆଉ ନଷ୍ଟ ନ କରିକି ବେଶୀ ପୋଚା ହେଇଥିଲେ ଫିଙ୍ଗି ଦେଉ, ନାଇଁ ସେ ଜିନିଷକୁ ଆଉ ଥରେ ଲୁଣରେ ପକାଇ ଦେଇକି ଶୁଖୁଆ କରିଦେଉ। ପୁରୀ ଶୁଖି ପୁଣି ଶୁଖିଲେ ଆଉ ଥରେ ସେ ଖାଦ୍ୟଟା ଆଗା ଆମେ ଆଉ ଥରେ ଦେଇଦେବୁ କଙ୍କଡ଼ାକୁ। ଏମିତି ଆଜ୍ଞା ଆମେ ଚାଷ କରି କରି ଆସୁଛୁ ଆଜ୍ଞା। 75 ହଜାର ଲକ୍ଷ ଟଙ୍କା ହେଉଛି ରେଟ୍। ଯଦି ଥିବ ଦାନା ରେଟ୍, କଙ୍କଡ଼ା ରେଟ୍ ଥିଲେ ଲକ୍ଷ ଟଙ୍କା ଯାଉଛି। ଯଦି ଟିକେ କମ୍ ରହିଲା 75 ହଜାର ହେଉଛି ଆଜ୍ଞା। ଲକ୍ଷ ଟଙ୍କାରୁ ଲକ୍ଷେ 20 ହଜାର 25 ହଜାର ପାଉଛୁ। ଠିକ୍ ଭାବରେ ହେଲେ ଲକ୍ଷେ ଟଙ୍କା, ଲକ୍ଷେ 20 ହଜାର ବି ମିଳିପାରୁଛି।